ଗୋମାତା ସେବା ଏକମାତ୍ର କାର୍ଯ୍ୟ ନୁହେଁ, ଏକ ଧର୍ମ। ଆମେମାନେ ଘର ପାଖରେ ବୁଲୁଥିବା ଗାଈମାନଙ୍କୁ ଖାଇବାକୁ ଦେଇଥାଉ। କିନ୍ତୁ ଟିକେ ମନେ କରିଥିଲି କାର୍ତ୍ତିକ ପଞ୍ଚୁକରେ କାହାକୁ କିଛି ଟିକେ ଖାଇବାକୁ ଦେବି ବୋଲି। ତେଣୁ ଆମେ ଦୁଇଜଣ ଗୋଶାଳାରେ ଥିବା ଗାଈମାନଙ୍କ ପାଖକୁ ଚାଲିଲୁ। ତାପରେ ଗାଈ ଗୋରୁକୁ କେବଳ ପଶୁ ଭାବିକି ଦେଖିବା ଠିକ୍ ନୁହେଁ। ତାଙ୍କୁ ଖାଇବାକୁ ଦେଲେ ଆଉ ସେବା କଲେ 33 କୋଟି ଦେବତା ପାଇଥାନ୍ତି। ଆମେ ବି ତାଙ୍କଠାରୁ ବହୁତ କିଛି ପାଇଥାଉ। କିନ୍ତୁ ଲୋକେ ଜାଣିକି ବି ତାଙ୍କୁ ହତାଦାର କରି ରାସ୍ତା କଡ଼ରେ ଛାଡ଼ି ଦିଅନ୍ତି। ଏ ହେଉଛି ସେଇ ଗାଈମାନେ ରାସ୍ତା କଡ଼ରୁ ଉଠେଇ ଆଣି ଗୋଶାଳାରେ ରଖାଯାଇଛି। ଆଉ ଜାଣିଛନ୍ତି, ଏ ସଂସାରରେ ଯଦି କିଛି ସତ୍ୟ ସେବା ଅଛି ସେ ହେଉଛି ଗୋସେବା। ତେଣୁ ଗାଈମାନଙ୍କୁ ସ୍ନେହ, ଆଶ୍ରୟ ଓ ଖାଇବାକୁ ଦିଅନ୍ତୁ। ଜୟ ଗୋମାତା।